ନମସ୍କାର ଓଡ଼ିଆ ମିଡ଼ିୟମ୍ ଅନ୍ଲାଇନ୍ ଷ୍ଟଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ତେବେ ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ପରିବର୍ତ୍ତିତ ବିଷୟ ଭୀମଙ୍କ ସିଂହନାଦ ରଡ଼ି ଲେଖିଛନ୍ତି ସାରଳା ଦାସ ତେବେ ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼୍ କରିଥିଲେ ଆଜି ତୃତୀୟ ଭିଡ଼ିଓ ଅପଲୋଡ଼୍ କରୁଛୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ନିଶ୍ଚିତ ଭାବରେ ତେବେ ଆସନ୍ତୁ ପଢ଼ିନେବା ଆରେ ଆରେ ନିଶତ କିମ୍ପା ହଉମାନ ଗୋବିନ୍ଦ କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ ଆକ୍ରେସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ କୈଳାସରୁ ଆସିଥିବା ସିଂହନାଦକୁ ହାତରେ ଧରି ଭୀମ କହୁଛନ୍ତି ରେ ଦୁର୍ଯ୍ୟୋଧନ କ'ଣ ପାଇଁ ଶକ୍ତିହୀନ ପ୍ରାୟ ହେଉଅଛ ଏହାପରେ ହସ୍ତରେ ଧରିଥିବା ସିଂହନାଦଟିକୁ ନିଜ ଓଠରେ ଲଗାଇ କ୍ରୋଧର ସହିତ ଜୋରରେ ଥରେ ବଜାଇଦେଲେ ସିଂହନାଦର ପ୍ରକାଣ୍ଡ ନାଦରେ ସମ୍ପୂର୍ଣ୍ଣ ମହିମଣ୍ଡଳ ମହିମଣ୍ଡଳ ପ୍ରକମ୍ପିତ ହେଲା ନଳିନୀ ପତ୍ରରେ ଜେହ୍ ପଡ଼ନ୍ତେଣ ପାଣି ପୃଥିବୀ ଦଲଦଳିତ କମ୍ପଇ ମେଦିନି ସଞ୍ଚା ଛାଡ଼ି କରି ଯେ ବୁଲେଇ ମନ୍ଦର ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର ସତେଜ ପୁରୀ ପଦ୍ମପତ୍ରରେ ପଡ଼ିଥିବା ଜଳ ଟପାଟିଏ ପବନର ଆହୁଲାରେ ଟଳମଳ ହେଉଥାଏ ଠିକ୍ ସେହିପରି ପୃଥିବୀ ମଧ୍ୟ ଟଳମଳ ହେଲା ଏବଂ ମନ୍ଦର ପର୍ବତ ଚିହ୍ନିତ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ସ୍ଥାନାନ୍ତରିତ ହୁଅନ୍ତେ ମାନଗୋବିନ୍ଦଙ୍କ ନିଦ୍ରା ଭାଙ୍ଗିଗଲା ଓ ସେ ଉଠି ବସିଲେ ପୁଣ ଆର କେରଡ଼ିଏ ଦିଲାବିର ଭୀମ ଛଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ବିର ଯମ ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ ନବଦୀପ ଶପଥ ସାଗର କମ୍ପିଲା ଟଳମଳ ହୋଇଲା କମେରୁ ପୁଣି ଭୀମ ଆଉ ଏକ ରଡ଼ି ସିଂହନାଦ କରନ୍ତେ ଛଅ ଲକ୍ଷ ଯୋଜନାରେ ଆକାଶରେ ରହୁଥିବା ଜମ ମଧ୍ୟ କମ୍ପିଲେ ପାତାଳରେ ଥିବା ଅନନ୍ତ ନାଗର ଫଣା ଥରିଗଲା ଏବଂ ନବଦୀପ ସପ୍ତସାଗର ଓ ମେରୁ ପର୍ବତ ମଧ୍ୟ ପ୍ରକମ୍ପିତ ହେଲା ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ ରେ ରେ କାର କରି ରାଜା ଧୃତି ରାଷ୍ଟି ବଛସଳେ ମାରିବା ହାଫସ୍ଫୋଟ ଗର୍ଜିଣ ବେଗେ ଉଠି ସୂର୍ଯ୍ୟମଣ୍ଡଳ ଧ୍ରୁବଣ୍ଡଳ ଓ ଅମରମଣ୍ଡଳରେ ପ୍ରଳୟଙ୍କର ଦୁର୍ବିପାକ ସୃଷ୍ଟି ହୋଇ ସାଗରର ଜଳ ବିଚ୍ଛୁରିତ ହୋଇ ଆକାଶରେ ଲାଗିଲା ଏତିକିବେଳେ ଦୁର୍ଯ୍ୟୋଧନ ନିଜ ବକ୍ଷରେ ହାତ ଦୁଇଟିକୁ ବାଡ଼େଇ ଗର୍ଜନ କରି ଯୁଦ୍ଧମ ଦେଇ କହି ଉଠି ଆସିଲେ ମହାଗହନ ନିଶ୍ୱାସ ବୁଲାଇବେନି ଡଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା ଆରେ ଆରେ ଦୀର୍ଯ୍ୟଧନ ପାର ପ୍ରତିଜ୍ଞାମ୍ ଯେ କଲୁ ବାବୁ ବୋଇଲୁ ଯେ ଭୀମର ସାତୁ ଗଭୀର ନିଶ୍ୱାସ ସହ ଦୁଇ ଆଖିଡଳାକୁ ବୁଲାଇ ଯୁଦ୍ଧ ପାଇଁ ଆଗଭରା ହୁଅନ୍ତେ ମହାଲକ୍ଷ୍ମୀ ତା'ର ଦୁଇ ବାହୁକୁ ଧରିନେଲେ ମହାଲକ୍ଷ୍ମୀ କହିଲେ ତୁ ଭୀମର ସାତଟି ରଡ଼ି ସହନ କରିବା ପାଇଁ ପ୍ରତିଜ୍ଞା କରିଅଛୁ ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲାପେ ଅଧର ପୁଷ୍ଟ କରି ପଳା ଯା ବୋଲି ମହାଲଚ୍ଛୀ ବୋଇଲେ ଯେ ପଳାଉଅ ଅଛିନି ମୁହିଁ ତର ଭତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ ଏହାପରେ ମାନଗୋବିନ୍ଦ ମହାଲକ୍ଷ୍ମୀଙ୍କ ବାହୁକୁ ଠେଲି ଦେଇ ଗାଳି ଦେଲା ଏହା ଶୁଣି ମହାଲକ୍ଷ୍ମୀ କହିଲେ ତୋର ଭତ୍ସନାକୁ ମୁଁ ଚାହିଁ ବସିଥିଲି লচি বোলে আৰে ৰে যে তু চি লচি বোলে আৱৰ ৰে যেবে চহিব পামৰ এৰী চহিলে তুৰে শবু অজৰাম্বৰ এতে তে ছে মহী কদলী পত্ৰ প্ৰায় কম্পী মাহতী চতুৰি চতুৰি ভাৰ গদা ঘেনীকৰ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରା ଏବଂ ପୁଣି କହିଲେ କି ଯେବେ ତୁ ଆଉ ଏକ ରଡ଼ିକୁ ସହିଯିବୁ ତେବେ ତୁ ଅମର ହୋଇଯିବୁ ଏହା କହି ମହାଲକ୍ଷ୍ମୀ ସେଠାରୁ ଛାଡ଼ି ପଳାଇଗଲେ ଏହାପରେ ପରିଶେଷରେ ମାନଗୋବିନ୍ଦ କଦଳୀପତ୍ର ସଦୃଶ ଧରି ସତୁରି ସତୁରି ଭାରର ଦୁଇଟି ଗଦା ବେନିହସ୍ତରେ ଧରି ଯୁଦ୍ଧମ ଦେଇ କହି ଆଗଭରା ହେଲେ ତେବେ ଆସନ୍ତୁ ପୁଣି ଥରେ ଦେଖିନେବା এবে পঢ়ি নে তাৰপৰা পুনি বুজি নেবা কি তাৰ আশত কি হৌ মান গোবিন্দ কৰে কৰে ধৰি পাণ্ডৱ তাহুবিলা সিংহনাদ অৰ্থাৎ আৰে আৰ নিশত অৰ্থাৎ ভীম কৌশ ৰে তু কাহি এতে বলহীন হৈ যাওঁছু তা কই ভীম সিংহনাদ টি নিজ ଅଠରେ ଲଗାଇଲା ଏବଂ ରାଗରେ ଅର୍ଥାତ୍ ଆକୃଷଣ ଅର୍ଥାତ୍ ରାଗରେ କ୍ରୋଧରେ ଜୋରରେ ସିଂହନାଦଟିକୁ ବଜାଇ ଦେଲା ସିଂହନାଦ ବାଜିବା କ୍ଷଣି ପୃଥିବୀ ପୃଥିବୀ ପ୍ରକମ୍ପିତ ହେଲା ମହିମଣ୍ଡଳ ପ୍ରକମ୍ପିତ ହେଲା ନଳିନୀପତ୍ରରେ ଯେନେ ପଡ଼ନ୍ତେଣ ପାଣି ନଳିନୀପତ୍ର ନଳିନୀପତ୍ର ଅର୍ଥାତ୍ ପଦ୍ମପତ୍ର ପଦ୍ମପତ୍ର ଉପରେ ଯଦି ଗୋଟେ ଠପା ପାଣି ପଡ଼ିଯାଏ ତେବେ ଯେତେବେଳେ ପବନ ହୁଏ ସେତେବେଳେ ପାଣିର ଅବସ୍ଥା ଯେପରି ହୋଇଥାଏ ଠିକ୍ ସେହିପରି ପୃଥିବୀ ମଧ୍ୟ ସେହିପରି ଟଳମଳ ଟଳମଳ ହେଉଥାଏ ସଞ୍ଚା ଛାଡ଼ିକରି ଯେ ବୁଲେଇ ମନ୍ଦର ମନ୍ଦର ଅର୍ଥାତ୍ ପର୍ବତ ବିଶେଷ ତେବେ ସଞ୍ଚା ଅର୍ଥାତ୍ ଚିହ୍ନ ବା ଦାଗ ତେଣୁ ଯେଉଁ ସ୍ଥାନରେ ମନ୍ଦର ପର୍ବତର ଦାଗ ସବୁ ରହିଥିଲା ସେ ଦାଗ ସବୁ ଏପଟ ସେପଟ ହୋଇଯାଇଛି ସେ ଠିକ୍ ସେହି ସମୟରେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭାଙ୍ଗି ଭାଙ୍ଗି ଯାଇଛି ଏବଂ ସେ ନିଦ୍ରାରୁ ଉଠି ବସିଛନ୍ତି ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ ଛଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ ତେଣୁ ଆଉଥରେ ଯେତେବେଳେ ସିଂହନାଦ ରଡ଼ି ଭୀମ ଦେଇଦେଇଛନ୍ତି ଠିକ୍ ସେତିକିବେଳେ ଛଅ ଲକ୍ଷ ଯୋଜନାରେ ଆକାଶରେ ଥିବା ଯମ ମଧ୍ୟ କମ୍ପି ଉଠିଛନ୍ତି ଥରିଉଠିଛନ୍ତି ଏବଂ ପାତାଳରେ ଥିବା ଅନନ୍ତ ଅର୍ଥାତ୍ ଅନନ୍ତ ନାଗର ଫଣା ମଧ୍ୟ ଥରିଯାଇଛି ନବଦୀପ ଶପଥ ସାଗର ଅର୍ଥାତ୍ ନଅଟା ଦୀପ ସାତଟି ସାଗର ଏବଂ ମେରୁ ପର୍ବତ ମଧ୍ୟ ଟଳମଳ ହୋଇଯାଇଛି ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ ଭୂମଣ୍ଡଳ ସୂର୍ଯ୍ୟମଣ୍ଡଳ ଭୂମଣ୍ଡଳ ଧ୍ରୁବଣ୍ଡଳ ଏବଂ ଅମରମଣ୍ଡଳ ମଧ୍ୟ କ'ଣ ହୋଇଛି ନା ଏହାର ପ୍ରକୋପରେ ଯେଉଁ ସିନ୍ଧୁଜଳ ଉଛୁଳି ଆକାଶରେ ମଧ୍ୟ ଲାଗିଯାଇଛି ଆଦିତ୍ୟ ମଣ୍ଡଳ ଭୂମଣ୍ଡଳକୁ ଧ୍ରୁବମଣ୍ଡଳକୁ ଅମରମଣ୍ଡଳକୁ ଏ ସମସ୍ତ ମଣ୍ଡଳକୁ ପ୍ରକମ୍ପିତ କରି ସିନ୍ଧୁ ଜଳ ଉଛୁଳି ଆକାଶରେ ଲାଗିଯାଇଛି ରେ କାର କରି ରାଜା ଧୃତିରାଷ୍ଟି ବଛସଳେ ମାରିବାଫଟ ଗର୍ଜୀଣ ବେଗେ ଉଠି ଏହାପରେ ରାଜା ଧୃତିରାଷ୍ଟ୍ରୀ ନିଜର ଛାତିରେ ହାତ ବାଡ଼େଇ ଯୁଦ୍ଧ ପାଇଁ ବାହାରି ଆସିଛନ୍ତି ମହାଗହନେ ନିଶ୍ୱାସ ବୁଲାଇ ବେନି ଡୋଳା ବେନିଭୁଜେ ଆକ୍ରୋଶୀ ଧୋଇଲେ କମଳା ଯେତେବେଳେ ସେ କ୍ରୋଧର ସହିତ ନିଜର ଦୁଇ ଆଖି ଡଳାକୁ ବୁଲାଇ ଦୀର୍ଘ ନିଶ୍ୱାସଟିଏ ନେଇଛନ୍ତି ବାହାରିଯିବେ ଯୁଦ୍ଧ ପାଇଁ ଠିକ୍ ସେତିକି କମଳା ଅର୍ଥାତ ମହାଲକ୍ଷ୍ମୀ ତା'ର ଦୁଇ ବାହୁକୁ ପଛ ଆଡ଼ୁ ଧରି ରଖିଛନ୍ତି ଯୁଦ୍ଧକୁ ନ ଯିବା ପାଇଁ ଆରେ ଆରେ ଦୀର୍ଯ୍ୟଧନ ଅପାର ପ୍ରତିଜ୍ଞାମ୍ ଯେ କଲୁ ବାବୁ ଅର୍ଥାତ୍ ସେ କହୁଛନ୍ତି ଆରେ ଆରେ ତୁ ତ ପ୍ରତିଜ୍ଞା କରିଥିଲୁ ଯେ ଭୀମର ସାତଟି ରୋଡ଼ିକୁ ଶୋଇବୁ ବୋଇଲୁ ଯେ ଭୀମର ସାତ ରୋଡ଼ି ଶୋଇବୁ ତୁ କହିଥିଲୁ ପ୍ରତିଜ୍ଞାରେ ଯେ କ'ଣ ନା ଭୀମର ସାତଟି ରଡ଼ି ଶୋଇବୁ ଏ ପ୍ରଥମ ରଡ଼ିଟି ତୁ ସହିପାରୁନାହୁଁ ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି ଅଧର ଅଧର ପୃଷ୍ଟ କରି ପଳା ଯା ବୋଲି ବୋଲି ତେଣୁ ମାନଗୋବିନ୍ଦ ସେ ଭୁଜ ଦଣ୍ଡ ଯେଉଁ ମାନଗୋବିନ୍ଦଙ୍କର କମଳା ଧରିଥିଲେ ସେ କମଳାଙ୍କର ଭୁଜ ଦଣ୍ଡକୁ ଠେଲି ଦେଇ ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ ଠେଲି ଦେଇ ସେ ନିଜ ନିଜେ ଯା ଯା ପଳା ଯା ପଳାଯା ବୋଲି କହି ମହାଲକ୍ଷ୍ମୀଙ୍କୁ ସେଠାରୁ ତଡ଼ି ଦେଉଛନ୍ତି ମହାଲକ୍ଷ୍ମୀ ବୋଇଲେ ଯେ ପଳାଉଅ ଅଛିନି ମୁହିଁ ମହାଲକ୍ଷ୍ମୀ ତାପରେ କହିଲେ କ'ଣ ନା ମୁଁ ମୁଁ ଯାଉଅଛି ତୋର ଭର୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ ତୋର ଏଇ ଯେଉଁ ଗାଳି ଶୁଣିବା ପାଇଁ ଅର୍ଥାତ୍ ମୁଁ ଏଠାରେ ରହିଥିଲି ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର ଲକ୍ଷ୍ମୀ କହି ଲକ୍ଷ୍ମୀଦେବୀ କହିଲେ ଆଉ ଆଉ ରଡ଼ିଏ ଯେତେବେଳେ ତୁ ସହିଯିବୁ ଏ ରଡ଼ି ସହିଲେ ତୋରେ ହୋଇବୁ ଅଜ୍ରାମ୍ବର ଏ ରଡ଼ିଟି ସହିଲେ ତୁ ମୃତ୍ୟୁଞ୍ଜୟ ହୋଇଯିବୁ ଚିରଞ୍ଜୀବୀ ହୋଇଯିବୁ ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ ଏହା କହି ମହାଲକ୍ଷ୍ମୀ ସେହି ସ୍ଥାନ ଛାଡ଼ିଦେଲେ କଦଳୀପତ୍ର ପ୍ରାୟ କମ୍ପୋଇ ମହାତମୀ ଏବଂ ସୂର୍ଯ୍ୟଧନ କଦଳୀପତ୍ର ପ୍ରାୟ ଥରି ଥରି ସତୁରି ସତୁରି ଭାରର ଦୁଇଟି ଗଦାକୁ ନିଜ ହସ୍ତରେ ଉଠାଇ ସେଗୁଡ଼ିକୁ କ୍ଷେପଣ କରି ମାନଗୋବିନ୍ଦ ନିଜେ ଚିତ୍ତ ଅନ୍ତରା ଅନ୍ତିମ ସମୟରେ ସେ ସେ ଦୁଇଟିକୁ ଗଦାକୁ କ୍ଷେପଣ କରି ଯୁଦ୍ଧମ ଦେଇ ଡାକରା ଦେଇ ଆଗଭରା ହୋଇ ଆଗକୁ ଆଗକୁ ଚାଲିଥିଲେ ତେବେ ଆଜି ତ ଆମେ ଭୀମଙ୍କ ସିଂହଦାନ ନାଦ ରଡ଼ିର ସମସ୍ତ ବିଷୟଟିକୁ ଜାଣିନେଲେ তেমন যদি আমার ভিডিওটি ভাল লাগি থাই তাহলে আপন লাইক করতু সেয়ার করু এবং কমেট করত পরবর্তী ভিডিও দেখা আমি দেখুতা এবং এপরে আমি বোর্ড পরীক্ষা উপযোগী প্রশ্নর ভিডিও অপলোড করা ভীমক সিংহনা দি তে তা দেখ তেম সে প্যন্ত রু নমস্কার